ନମସ୍କାର, ମୁଁ ଦିଲ୍ଲୀପ ବିଶ୍ୱାଳ କାହାଣୀ ଶୁଣାଏ। ଏହି କାହାଣୀ ଆପଣଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବା ଚରିତ୍ରମାନଙ୍କୁ ନେଇ। ଆଜିର କାହାଣୀ ଅଭୟ କୁମାର ଜେନାଙ୍କ ଚୋର। ସବୁଦିନ ପରି ସୂର୍ଯ୍ୟ ଉଠୁଥିଲା ଚିରାଚରିତ ଢଙ୍ଗରେ। ସୂର୍ଯ୍ୟର ସୁନେଲି କିରଣ ଝରକାର ଫାଙ୍କ ଦେଇ ମୋ ବିଛଣାରେ ପଡ଼ୁଥିଲା। ବେଳ ଦିଘଡ଼ି ହେଲାଣି, ତଥାପି ଉଠିବାର ମାନସିକତା ନାହିଁ। ପିଲାଦିନେ ବାର ବାର ଡାକି ଡାକି ମୁହଁରେ ପାଣି ମାରି ଉଠାଉଥିବା ବୋଉ ଆଜି ମୋ ପାଖରେ ନାହିଁ। ତା ଛଡ଼ା ସ୍ତ୍ରୀକୁ କଡ଼ା ତାଗିଦ, ନିଦ ନ ଭାଙ୍ଗିଲା ଯାଏ ଡାକିବାର ଧୃଷ୍ଟତା ନ କରିବାକୁ। ସକାଳେ ବଗିଚାର ରୂପ କିନ୍ତୁ ନିଆରା। କେତେ ରଙ୍ଗର ଫୁଲ, ଭୁରୁ ଭୁରୁ ବାସ୍ନା, ସୁଗନ୍ଧରାଜ, ମଲ୍ଲି, ଗେଣ୍ଡୁ, ଟଗର, ଚମ୍ପା, କେତେ କ'ଣ। ସତରେ ବଗିଚାକୁ ଦେଖିଲେ ପେଟ ପୁରିଯାଏ। ଆଜି କାହିଁକି ବଗିଚାକୁ ମନ ଭରି ଦେଖିବାକୁ ଇଚ୍ଛା ହେଲା। ଜଲ୍ଦି ଜଲ୍ଦି ଝରକା ପାଖକୁ ଯାଇ ବଗିଚା ଉପରେ ଆଖି ପହଁରାଇ ଆଣିଲି। ହଠାତ୍ ଦେଖିଲି ବଗିଚାର ଗଛମାନେ କଥା କହିବା ବନ୍ଦ କରିଦେଇଛନ୍ତି। ଗଛ ଗୁଡ଼ିକରେ ଗୋଟିଏ ବି ଫୁଲ ଦିଶୁନି। ଆରେ, କିଏ ନେଲା ଏତେ ଗୁଡ଼ାଏ ଫୁଲ ସବୁ? ଏ କାହାର କାମ? ଏ ହେ, କେତେ ଶ୍ରୀହୀନ ଦିଶୁଛି। ମନେ ମନେ ଭାବିଲି, ସ୍ତ୍ରୀ ବୋଧ ହୁଏ ଦେଖିନାହାନ୍ତି, ନଚେତ୍ ସକାଳୁ ସକାଳୁ ଅତି କମ୍ରେ ଦୁଇ ଖଣ୍ଡ ମହାଭାରତ ଶେଷ ହୋଇସାରନ୍ତାଣି। ଆମ ଘର ବାହାର ପାଚେରୀ ପ୍ରାୟ 5 ଫୁଟ ଉଚ୍ଚତା, ତା ଉପରେ ପୁଣି ଖଣ୍ଡ କାଚ ଓ ଲୁହା କଣ୍ଟା। କେହି ବି ସାହସ କରିବେନି ପାଚେରୀ ଡେଇଁ ବଗିଚା ଭିତରେ ପଶିବାକୁ। ମାତ୍ର ଆଜି କେମିତି ଏହା ସମ୍ଭବ ହେଲା? କିଏ ବଗିଚାରେ ପଶି ଫୁଲ ସବୁ ତୋଳି ନେଲା? ଅନେକ ସମୟରେ ଭାବେ, ସବୁ ଘର ଆଗରେ ଦରୱାନ, ତାଲିମପ୍ରାପ୍ତ କୁକୁର, ସିକ୍ୟୁରିଟି ଗାର୍ଡ଼, ତାର ଜାଲି, କାଚ ଓ କଣ୍ଟାର ପାଚେରୀ କାହିଁକି ନିର୍ମାଣ ହୁଏ? ଏହା କ'ଣ ଏକ ଅବିଶ୍ୱାସର ପାଚେରୀ ନୁହେଁ କି? ଭାବିଲି, ଆଜି ଯିଏ ବି ଫୁଲ ସବୁ ନେଇଥିବ ନିଶ୍ଚୟ କଷ୍ଟ ତ ପାଇଥିବ। ଫୁଲ ବା କେତେ ପଇସା ହେବ, କିନ୍ତୁ କ୍ଷେତ ଶୁଖିବାକୁ ଅଧିକ ଖର୍ଚ୍ଚ କରିବାକୁ ହେବ ତାକୁ। ହଠାତ୍ ପଛକୁ ବୁଲି ଶୁଣିଲି ସ୍ତ୍ରୀର କାନଫଟା ଗାଳି। ଚିତ୍କାର କରି କହୁଥିଲେ, ଚୋର ଚୋର। ଆରେ ଶୁଣୁଛ, ଦେଖ ଦେଖ, ଏଡ଼ିକି ବଗଡ଼େ ଟୋକାର ସାହସକୁ ଦେଖ। ବାଡ଼ି ପଛପଟ ପାଚେରୀ ଡେଇଁ ଫୁଲ ତ ସବୁ ନେଇଛି। ଏଇ ଚୋର ତୁମ ଜୋତା ହଳକୁ ବି ନେଇଯାଉଥିଲା, ମୁଁ ହଠାତ୍ ଦେଖିଦେଲି। କହୁଛି କ'ଣ ନା, ମୋତେ ବାଡ଼ାଅ ନା, ମୁଁ ମରିଯିବି। ମୁଁ ଦେଖିଲି ସେ ପୁରୁଣା ଚେହେରା, ସବୁବେଳେ ପ୍ଲାଷ୍ଟିକ୍, କାଚ ବୋତଲ, ପଲିଥିନ୍ ଜରି ଗୋଟାଉଥିବା ଏକ ପରିତ୍ୟକ୍ତ କିଶୋରଟିଏ। ସ୍ତ୍ରୀର ଅନବରତ ପାହାରରେ ଲହୁଲୁହାଣ ହେଇସାରିଲାଣି। ଆହା, କି କଷ୍ଟ ହେଉନଥିବ ତାକୁ। ହଠାତ୍ ସ୍ତ୍ରୀର ହାତରୁ ବାଡ଼ିଟା ଛଡ଼େଇ ଆଣି କହିଲି, ତୁମେ ଭିତରକୁ ଯାଅ, ମୁଁ ବୁଝୁଛି। ପିଲାଟି ଆଖିରୁ ଲୁହ ଶୁଖି ଆସୁଥିଲେ ବି କୋହ ବଢ଼ୁଥିଲା। କିଛି କହିବାକୁ ଚାହୁଁଥିଲେ ବି ସେ କହିପାରୁନଥିଲା। ନୀରବତାରେ ତା ଅସହାୟତା ସ୍ପଷ୍ଟ ବାରି ହେଇଯାଉଥାଏ। ଠିକ୍ ସେହି ସମୟରେ ମୋ ଗେହ୍ଲି ଝିଅ ମିକି ଦୌଡ଼ି ଦୌଡ଼ି ଆସି କହିଲା, ବାବା, ମୁଁ ଆଜି ବଗିଚାରୁ ମମିକୁ ଲୁଚାଇ ସବୁ ଫୁଲ ତୋଳି ନେଇଥିଲି ଗାନ୍ଧୀ ଜୟନ୍ତୀ ପାଳିବାକୁ। ଆମ ଗୁରୁଜୀ ଗୁରୁମା ବହୁତ ଖୁସି ହେଲେ। ଆଚ୍ଛା ବାବା, ସେ ଛିଣ୍ଡା ଜୋତାଟା ନେଇଯାଉ, କାହିଁକି ତାକୁ ବାଡ଼ଉଛ? ତମେ ପରା ଗତକାଲି ନୂଆ ଜୋତା ଆଣି ଏଇଟାକୁ ଗେଟ୍ ବାହାରକୁ ଫିଙ୍ଗି ଦେଇଥିଲ। ତା ଦେହରେ କେତେ ରକ୍ତ ଦେଖୁଛ ବାବା, ତାକୁ ଟିକେ ଡାକ୍ତରଖାନା ନେଲେ ହୁଅନ୍ତାନି? ଚାଲ ବାବା, ତାକୁ ହସ୍ପିଟାଲ ନେଇଯିବା। ମିକିଠାରୁ ଏହିସବୁ କଥା ଶୁଣି ସାରିବା ପରେ ମୁଁ ମୂକ ପାଲଟି ଯାଇଥିଲି। ମୋ ହାତରୁ କେହି ଜଣେ ବାଡ଼ି ଖଣ୍ଡିକ ଛଡ଼ାଇ ନେଇ ମୋତେ ନିର୍ଘାତ ପିଟି ପିଟି କହୁଥିଲା, ଆରେ ହେ, ଚୋର କିଏ? ଧନ୍ୟବାଦ, ନମସ୍କାର।